ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଗକୁ ଶୀତ ଦିନ ଆସୁଛି। ଯଦି ଆପଣମାନେ ଏବେଠୁ ମୁହଁର ଯତ୍ନ ନ ନେବେ, ତାହେଲେ ଡେଫିନେଟଲି ଆପଣଙ୍କ ମୁହଁ ପୁରା ରୁଖା ଶୁଖା ହେଇଯିବ। ଶୀତ ଦିନେ ଜମାରୁ ଗ୍ଲୋ ଆସିବ ନାହିଁ। ମୁଁ ଶୀତ ଦିନେ ଏମିତି ହିଁ ସ୍କିନ୍ କେୟାର ମୋର କରେ। ବହୁତ ହିଁ ସୁପର ଇଜି। ଆପଣମାନେ ଜମାରୁ ବ୍ୟସ୍ତ ହେବେନି। ପୁରା କମ୍ ଜିନିଷ ନେଇକି ଆପଣମାନେ ଏବେଠୁ ହିଁ ମୁହଁର ଯତ୍ନ ନିଅନ୍ତୁ। ଦେଖିବେ, ଶୀତ ଦିନେ ଆପଣଙ୍କ ମୁହଁ ଟୋଟାଲି ବି ଶୁଖିବ ନାହିଁ, ପୁରା ଗ୍ଲୋ ହେବ। ମୋର ଟିକେ ଥଣ୍ଡା ହେଇଯାଇଛି, ଫିର୍ ବି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ସୁଟ୍ କରୁଛି। ଏବେଠୁ ହିଁ ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ। ସକାଳୁ ଉଠିକି ଆପଣମାନେ ଜମାରୁ ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଜମାରୁ ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ। ଏମିତିକା ମହୁରେ, କେବଳ ମହୁରେ ହିଁ ମୁହଁ ଧୋଇବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଏଥିରେ ଟିକେ ବେସନ ପକାଇକି ମୁହଁକୁ ସଫା କରିବେ। ଜମାରୁ ଶୀତ ଦିନ ସାରା ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହି ରଖୁଛି, ଫେସ୍ ୱାଶ୍ ଟୋଟାଲି ବି ଶୀତ ଦିନ ସାରା ଲଗାନ୍ତୁ ନାହିଁ। ମୁହଁ ପୁରା ଶୁଖିଯିବ, ଜମାରୁ ଗ୍ଲୋ କରିବ ନାହିଁ, ହାଇଡ୍ରେଟ୍ ରହିବ ନାହିଁ। ସେଥିଲାଗି ଆପଣମାନେ ଏମିତି ମହୁରେ ହିଁ ମୁହଁକୁ ସଫା କରନ୍ତୁ। ଯଦି ମେକଅପ୍ କିଛି କରିଛନ୍ତି, ତାହେଲେ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ନଚେତ୍ ଏମିତିକା ହିଁ ସବୁଦିନ ମହୁରେ ମୁହଁକୁ ଧୁଅନ୍ତୁ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ତାପରେ ସେକେଣ୍ଡ ଦେଖନ୍ତୁ, ଏଠି ମୁଁ ମୁହଁ ସଫା କରିକି ପଳେଇ ଆସିଲି। ତାପରେ ଦେଖନ୍ତୁ, ଏଠି ପୁରା ଭରିକି ମେଞ୍ଚେ ଖଣ୍ଡେ ମଶ୍ଚରାଇଜର୍ ନେଇକି ମୁହଁରେ ଲଗେଇବେ। ଯଦି ଥରେ ଆପଣଙ୍କ ମୁହଁରେ ଲାଗିଲା କମ୍ କ୍ୱାଣ୍ଟିଟି, ଦେନ୍ ଆଉ ଥରେ ବି ଆଣିକି ମଶ୍ଚରାଇଜର୍ ଲଗେଇବେ। ମଶ୍ଚରାଇଜର୍ଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ସବୁ ସିଜନ୍ରେ, କିନ୍ତୁ ଶୀତ ଦିନେ ଆପଣମାନେ ଟିକେ ଅଧିକ ପରିମାଣର ମଶ୍ଚରାଇଜର୍ ଲଗେଇବେ। ଦିନକୁ 2ରୁ 3 ଥର ବି ଆପଣମାନେ ମଶ୍ଚରାଇଜର୍ ଲଗାନ୍ତୁ, ମୁହଁ ଟୋଟାଲି ବି ଡ୍ରାଏ ହେବ ନାହିଁ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଟିକେ ମୋଟା କନସିଷ୍ଟେନ୍ସିର ଲଗାନ୍ତୁ ମଶ୍ଚରାଇଜର୍। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଟିକେ ପତଳା ବାଲା ମଶ୍ଚରାଇଜର୍ ଲଗାନ୍ତୁ। ମୁହଁ ପାଇଁ ବହୁତ ହିଁ ବେଷ୍ଟ ରହିବ। ଆୟୁର ମଶ୍ଚରାଇଜର୍ ସବୁ ସ୍କିନ୍ ଟାଇପ୍ ୟୁଜ୍ କରିପାରିବେ। ବହୁତ ହିଁ ବଢ଼ିଆ। ଥରେ ଆପଣମାନେ ଆୟୁର ମଶ୍ଚରାଇଜର୍ ଟ୍ରାଏ କରନ୍ତୁ। ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍ ଆଉ ବହୁତ ହିଁ ବଢ଼ିଆ ସ୍କିନ୍ ପାଇଁ। ତ ତେବେ ଚାଲନ୍ତୁ, ଏଠି ମୁଁ ନେକ୍ସଟ ନେଇଯାଉଛି ସନସ୍କ୍ରିନ୍, ଯେଉଁଟାକି ସବୁ ସିଜନ୍ ଇମ୍ପୋର୍ଟାଣ୍ଟ ଆଉ ଯେଉଁ ସରି, ଶୀତ ଦିନେ ବି ଇମ୍ପୋର୍ଟାଣ୍ଟ। ତ ସନସ୍କ୍ରିନ୍କୁ ଜମାରୁ ଭୁଲନ୍ତୁ ନାହିଁ। ବାହାରକୁ ଗଲେ ଲଗାନ୍ତୁ, ଘରେ ରହିଲେ ବି ଲଗାନ୍ତୁ। ସନସ୍କ୍ରିନ୍ ଏଠି ମୁଁ ନେଇଯାଇଛି। ଭଲସେ ଟିକେ ମୁହଁରେ ଭଲସେ ମିଶାଇ ଦେବି, ଯେମିତିକା ମୁହଁ ଲାଗିବନି ପୁରା ହେଭି ହେଭି। ଭଲ ସନସ୍କ୍ରିନ୍ଟା ଭଲସେ ମିଶାଇବେ। ଟିକେ ପତଳା ବାଲା ସନସ୍କ୍ରିନ୍ ନେବେ, ତାକି ଆପଣଙ୍କ ମୁହଁ ଏତେ ହ୍ୱାଇଟ୍ ଦେଖାଯିବ ନାହିଁ। ତ ସନସ୍କ୍ରିନ୍ ନିହାତି ଭାବରେ ଲଗେଇବେ। ସନସ୍କ୍ରିନ୍କୁ ଜମାରୁ ଭୁଲିବେନି। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ରଖିଛି, ସନସ୍କ୍ରିନ୍ ବହୁତ ହିଁ ମଷ୍ଟ ଇମ୍ପୋର୍ଟାଣ୍ଟ ମୋ ସ୍କିନ୍ ପାଇଁ। ତାପରେ ଦେଖନ୍ତୁ, ନେକ୍ସଟ ଏଠି ମୁଁ ନେଇଛି ଫେସ୍ ସିରମ୍। ଫେସ୍ ସିରମ୍ ସବୁ ସିଜନ୍ରେ ପଛେ ସ୍କିପ୍ କରିଦେବେ, ବେଳେବେଳେ ଲଗେଇବେ, ବେଳେବେଳେ ଲଗେଇବେନି, କିନ୍ତୁ ଶୀତ ଦିନେ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଫେସ୍ ସିରମ୍କୁ ନିଶ୍ଚିନ୍ତ ଭାବରେ ମୁହଁରେ ଲଗାନ୍ତୁ। ମୁହଁ ହାଇଡ୍ରେଟ୍, ସଫ୍ଟ ଆଉ ପୁରା ଗ୍ଲୋଇ ହେଇକି ରହିବ ଦିନ ସାରା। ଆପଣମାନେ ଚାହିଁଲେ ବି ଦୁଇଥର ଫେସ୍ ସିରମ୍ ୟୁଜ୍ କରିପାରିବେ। ସକାଳେ, ରାତିରେ ଦୁଇଥର ୟୁଜ୍ କରିପାରିବେ। ଦେଖିପାରୁଥିବେ, ସିରମ୍ ଲଗାଇଲା ପରେ ମୁହଁ ବହୁତ ହିଁ ଗୋଟେ ଗ୍ଲୋ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ଇଏ ଥିଲା ମୋର ପୁରାପୁରି ସ୍କିନ୍ କେୟାର। ତାପରେ ଓଠକୁ ଟିକେ ନରିଶ୍ କରିବା ପାଇଁ ମୁଁ ଏଠି ମାମା ଆର୍ଥର ନେଇଯାଇଛି ଲିପ୍ ବାମ୍। ଆପଣମାନେ ଶୀତଦିନ ସାରା ଭେସଲିନ୍ କି ଲିପ୍ ବାମ୍ ଯାହା ବି ଆପଣମାନେ ଲଗାନ୍ତୁ, କିନ୍ତୁ ଓଠରେ ହିଁ ସବୁବେଳେ ଲଗାନ୍ତୁ। ମଏଶ୍ଚର ହେଇ ରହିବ, ଓଠ ଜମାରୁ ଫାଟିବ ନାହିଁ। ଏବେଠୁ ହିଁ ଲଗାନ୍ତୁ। ତ ଇଏ ଥିଲା ମୋର ପୁରାପୁରି ହୋଲ୍ ସ୍କିନ୍ କେୟାର। ମୁଁ ଏମିତିକା ହିଁ ଶୀତଦିନ ସାରା କରେ। ମୁଁ ଜମାରୁ କ୍ରିମ୍ ଲଗାଏ ନାହିଁ ଘରେ ରହିଲେ। କୁଆଡ଼େ ଯଦି ବାହାରକୁ ଯିବି, ତାହେଲେ ମୁଁ କ୍ରିମ୍ ଲଗାଏ, ନହେଲେ ନାହିଁ ମୁଁ କିଛି ବି କ୍ରିମ୍ ଘରେ ଲଗାଏ ନାହିଁ। ଏମିତିକା ହିଁ ମୁଁ ମହୁ, ମଶ୍ଚରାଇଜର୍, ସନସ୍କ୍ରିନ୍ ଆଉ ଲିପ୍ ବାମ୍ ହିଁ ଲଗାଏ ଦିନସାରା। ତ ଇଏ ଥିଲା ମୋର ୱିଣ୍ଟର ସ୍କିନ୍ କେୟାର ରୁଟିନ୍। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଇ, ଜୟ ଜଗନ୍ନାଥ।